ଧନୀ ହେଉ କି ଗରିବ, ଦୁଃଖ ତ ସବୁଠି ଅଛି। ଆମେ ଯଦି ଦୁଃଖ ଭିତରେ ଭଲ ବୁଝାବଣା ଆଉ ଭଲ ସମ୍ପର୍କ ରଖିବା, ତାହେଲେ ଦୁଃଖ ଭିତରେ ବି ଆମେ ସୁଖ ପାଇପାରିବା। କେହି ଜଣେ ପସନ୍ଦ ଆସିବା ବହୁତ ସହଜ, କିନ୍ତୁ ସାରା ଜୀବନ ପସନ୍ଦ ହୋଇ ରହିବା ବହୁତ କଷ୍ଟ। କେହି ଉପରୁ ଭଲ ଦେଖାଯାଉଥିଲେ ତାକୁ ଭଲ ବୋଲି କହିବା ନାହିଁ, କାରଣ ଆଜିକାଲି ଉପରୁ ଭଲ ଦେଖାଯାଉଥିବା ମଣିଷ ଭିତରୁ ବହୁତ ଭୟଙ୍କର ବି ହୋଇପାରିଥାନ୍ତି। ଜୀବନରେ କେହି କେବେ ନିଜ ଇଚ୍ଛାରେ ବଦଳି ନଥାନ୍ତି। ଯଦି ତାଙ୍କ ଜୀବନରେ ଏମିତି କିଛି ଘଟଣା ବା ପରିସ୍ଥିତି ଆସିଥାଏ, ଆଉ ସେ ବଦଳି ଯିବାକୁ ବାଧ୍ୟ ହୋଇଥାନ୍ତି। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟ ଆମ ପାଇଁ ଏକ ନୂତନ ଶିକ୍ଷା ହୋଇଥାଏ। ସମୟ ସବୁ କିଛି ବଦଳାଇ ଦେଇପାରେ, ବାସ୍ ଖାଲି ଟିକେ ଧୈର୍ଯ୍ୟର ଆବଶ୍ୟକତା ଅଛି। ଯଦି ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ତାହେଲେ ମନ ଦୁଃଖ କରନ୍ତୁ ନାହିଁ, କାରଣ ଭଲ ବହି ଆଉ ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ। ଯେତିକି ବି ସମୟ ମିଳୁଛି ତାକୁ ହସ ଖୁସିରେ ବିତେଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଜୀବନ ଉପରେ କେତେବେଳେ ଭରସା ନାହିଁ। ଜୀବନ ହେଉଛି ଏକ ପାଣିର ଫୋଟକା ପରି, କେତେବେଳେ ଯେ ଫାଟିଯିବ ତାହା କେହି ବି ଜାଣିନଥାନ୍ତି। ସ୍ୱାମୀ ଗୋଟେ ସ୍ତ୍ରୀର ଏମିତି ଏକ ଅଂଶ, ସେ ଟିକେ ଦୂରେଇ ଗଲେ ପୁରା ଘରଟା ଖାଲି ଖାଲି ଲାଗେ। ଘରେ ଯେତେ ଲୋକ ଥାଆନ୍ତୁ ନା କାହିଁକି, ଯଦି ଗୋଟାଏ ଜାଗାକୁ ପ୍ରତିଦିନ ଯାଉଛନ୍ତି ତାହେଲେ ସେଠାରୁ ସମ୍ମାନ କମିଯାଏ, ଆଉ ଯଦି ଭଗବାନଙ୍କ ଦ୍ୱାରକୁ ସବୁଦିନ ଯାଉଛନ୍ତି ତାହେଲେ ସମ୍ମାନ ବଢ଼ି ଚାଲେ।